ଉଦ୍ଦେଶ୍ୟ ହେଉଛି ହରି ଭାଇଙ୍କ ସିନେମା ନେଲେ ମାନେ ମଜା, କମେଡ଼ି, ହସ ଏସବୁ ଆସିବ। ସିନେମାରେ ସେମିତି ଅଛି, ଆପଣମାନେ ଦେଖିକିରି ହସିବେ ଏବଂ କାହାଣୀକି ଗତିଶୀଳ କରିବାକୁ ଯେମିତି କିଛି ଚରିତ୍ରର ଆବଶ୍ୟକତା ପଡ଼ିଥାଏ, ସେମିତି ଦୁର୍ଗାରେ ମୋର ବି ଆବଶ୍ୟକତା ପଡ଼ିଛି। ଏ ଚରିତ୍ରର ନାଁ ହେଉଛି ଗୁଣ ଭାଇ ଏବଂ ଗୁଣ ମାନେ ଭଲ ଗୁଣ, ଖରାପ ଗୁଣ ନୁହଁ। ଏବଂ ସିନେମା ମୋ ଚରିତ୍ର, କିନ୍ତୁ ସିନେମାଟି ବହୁତ ଭଲ ସିନେମା ହେଇଛି। ଯେଉଁ ଓଡ଼ିଆ ସିନେମା ଯେମିତି ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ ଆଜିକା ସମୟରେ, ସେମିତି ଗୋଟେ ପରିବର୍ତ୍ତନର ଆଭାସ ଆପଣ ଦୁର୍ଗାରେ ଦେଖିବେ ଏବଂ ସମସ୍ତେ ଗୋଟେ ନୂଆ ଧରଣର ସିନେମା ଦେଖିବାକୁ ପାଇବେ। କାରଣ ସିନେମାର ମେକିଂ, ମାନେ ନିର୍ମାଣ ଶୈଳୀ ଏବଂ ଅଭିନେତା ଅଭିନେତ୍ରୀମାନଙ୍କର ଅଭିନୟର ଯେଉଁ ପରିମାର୍ଜିତ ଅଭିନୟ ଏବଂ ବିଶେଷ କରି ମୁଁ ଏତେ ବର୍ଷ ଅଭିନୟ କଲା ପରେ ଏଇ ଯେଉଁ ଟିମ୍ ସାଙ୍ଗରେ ପ୍ରାୟ ସବୁ ନୂଆ କଳାକାର, ତାଙ୍କ ପାଖରୁ ଦେଖିକିରି ଏବଂ ଶିଖିକି ତାଙ୍କର ଯେଉଁ ଅଭିନୟ ପ୍ରଣାଳୀ, ଆଜିକା ଡେଟ୍ରେ କେମିତି ସେମାନେ ଅଭିନୟ କରୁଛନ୍ତି, ତାକୁ ବି ମୋତେ ଅନୁସରଣ କରିବାକୁ ପଡ଼ିଛି ଏବଂ ମୁଁ ବହୁତ କିଛି ଶିଖିଛି ଏ ସିନେମାରୁ। ଏବଂ ସର୍ବୋପରି ମୁଁ କହିବି, ସିନେମାଟି ବହୁତ ଭଲ ହୋଇଛି ଏବଂ ଲୋକମାନେ ଏମିତି ଗୋଟେ ନୂଆ ଧରଣର ସିନେମା ଦେଖିବା ଉଚିତ। ସାମାଜିକ ବାର୍ତ୍ତା ଅଛି। ଆଜିକା ସମୟରେ ଲୋକମାନେ ଆଉ ସେ ଯେଉଁ ଧୁମଧାଡ଼ାସ ଫାଇଟିଂ, ଯେଉଁ ଫାଲତୁ କମେଡ଼ି କି ହିରୋ ଗଛରେ ଲାଖିଗଲା କି ଯେଉଁ ବିଡ଼ି ଟାଣିକି ନାଚିଲା କି ମଦ ଖାଇଲା, ସେସବୁ ଆଉ ପସନ୍ଦ କରୁନାହାନ୍ତି। ସେ ସବୁ ତ୍ୟାଜ୍ୟ କରିଦେଲେଣି। ଏ ଗୋଟେ ସାମାଜିକ ମେସେଜ ଆମେ ଯାହାକୁ କହୁ, ତାହା ଅଛି ୟା ଭିତରେ। ଗୋଟେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ନୁହଁ, ଗୋଟେ ନାରୀଟେ ଆଜିକା ସମାଜରେ କେମିତି ଜଷ୍ଟିସ୍ ପାଇଁ ଫାଇଟ୍ କରୁଛି ଏବଂ କେଉଁ କେଉଁ ଭିତରେ ଜୁଡ଼ିସିଆଲି ଅବସ୍ଥା ଭିତରେ ତାକୁ ଯିବାକୁ ପଡ଼ିଛି, ସଂଘର୍ଷ କରିବାକୁ ପଡ଼ିଛି ଏବଂ ଶେଷରେ ସେ ଜିତିଛି କି ହାରିଛି, ସେଇଟା ଆପଣ ସିନେମା ଦେଖିଲେ ଦେଖିବେ। କିନ୍ତୁ ବହୁତ ଗୋଟେ ସାବଲୀଳ ଢଙ୍ଗରେ ନିର୍ଦ୍ଦେଶକ ତାକୁ ତିଆରି କରିଛନ୍ତି। ମୁଁ ଅଭିନୟ କରିବା ସାଙ୍ଗେ ସାଙ୍ଗେ ଦେଖୁଥିଲି ସିନେମାର ମେକିଂ, ଅନ୍ୟ କଳାକାରମାନଙ୍କର ଯେଉଁ ଅଭିନୟ ଏବଂ ନିର୍ଦ୍ଦେଶନା। ତାପସ ସରଘରିଆ, ତାଙ୍କ ସାଙ୍ଗରେ ବହୁତ ଦିନ ସମ୍ପର୍କ। ଜଣେ ବହୁତ ଭଲ ନିର୍ଦ୍ଦେଶକ ଓଡ଼ିଶାରେ ସିଏ ଏବଂ ତାଙ୍କର ଅନେକ ଭଲ ନିର୍ଦ୍ଦେଶନାରେ ଆପଣ ଦେଖିଥିବେ ଭଲ ଭଲ ସିନେମା। ତେଣୁ ସେସବୁ ଆଧାର କରିକି ଆମେ କହିବୁ, ମ୍ୟୁଜିକ୍, ଡାଇରେକ୍ସନ୍, ଆକ୍ଟିଂ, କାହାଣୀ, ସବୁ ଦିଗରୁ ଦୁର୍ଗା ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ହେବ।